ଚାଲନ୍ତୁ ବାସ୍ତବ ଦିନର ବାସ୍ତବ କିଛି କାହାଣୀ ଶୁଣିବା। ମୁଁ ଭରସା ଦେଉଛି ଆପଣ ସମସ୍ତଙ୍କ ସହିତ ବା କେଉଁ ନା କେଉଁ ପିଢ଼ିରେ ଏଭଳି ଘଟଣା ନିଶ୍ଚୟ ଘଟିଥିବ, କିନ୍ତୁ କିଛି ଲୋମଟାଙ୍କୁରା ଘଟଣା ଏଥିରେ ଆଜି ପ୍ରକାଶ ପାଇବ। ଚାଲନ୍ତୁ ଶୁଣିବା। ଏ କ'ଣ ହେଲା? ନାଲି ଆଖିର ସିକ୍ୟୁରିଟି ତାଗିଦ କରି ଦୌଡ଼ି ଆସିଲା। ଗେଟ୍ ଆଗରେ କ'ଣ ପାଇଁ ଠିଆ ହେଇଛ? ସାଇଡ଼୍ ହୁଅ। କ'ଣ କାମ? ନୀଳ ଆଖିରେ ତିନି ସନ୍ତାନର ଏକ ଦରିଦ୍ର ଅସହାୟ ମା'ର ଉତ୍ତର ଥାଏ, ସାର୍ କିଛି କାମ ମିଳିବ? ତୁମେ କ'ଣ ପଢ଼ିଛ? ସିକ୍ୟୁରିଟି ପଚାରେ। ପାଠ ମୁଁ ଦ୍ୱିତୀୟ ତୃତୀୟ ପଢ଼ିଛି। ନା ନା, କିଛି କାମ ନାହିଁ। ହଁ ଶୁଣ, ଯଦି ତୁମେ କାମ ଏତେ ଦରକାର, ଆଗକୁ ଯିବ, ଦେଖିବ ବାଁ ପଟେ ଗୋଟେ କାଗଜ ଗଦା ହେଇଛି। ସେ ଆମ୍ବ ଗଛ ମୂଳେ ତା'ର କଣ୍ଟ୍ରାକ୍ଟର ବସିଥିବ। ତାକୁ ଯାଇ ପଚାର ତ, ସେ ହୁଏତ କିଛି ସାହାଯ୍ୟ କରିପାରିବ। ଆଜ୍ଞା ସାର୍, ଆସୁଛି। ତିନି ପିଲାଙ୍କର ପେଟର ଜ୍ୱାଳା ସେ ଦୁଇ ପାଦକୁ ଆଜି ଲୁହାର ପାଦ କରିଦେଇଛି। ସେ ସିନା ଶ୍ରେଣୀରେ ପାଠ ପଢ଼ିପାରିନଥିଲା, ହେଲେ ତା ହୃଦୟର ସାହସିକତାର ପାଠକୁ ସେ ଭଲ କରି ବୁଝିପାରିଛି ଆଉ ପଢ଼ି ବି ପାରୁଛି। ବଞ୍ଚିବାକୁ ହେଲେ କିଛି ନା କିଛି କାମ କରିବାକୁ ପଡ଼ିବ। ତିନି ତିନିଟା ଛୁଆ 3 ଦିନ ତଳେ ଚାଉଳ ଆଣିଥିଲା, ସରି ଆସିଲାଣି। ଯାହା ଅଛି ଆଜି ଦ୍ୱିପହର ପରେ ଶେଷ ହୋଇଯିବ। ଆଉ ରାତିକି ଆଜି ଖାଡ଼ା ଉପାସ। ଯଦି ଆଜି କେହି କାମ ପାଇଁ ହଁ ମାରିଦିଅନ୍ତି, ତେବେ 5 କି 10 ଟଙ୍କା ଆଡ଼ଭାନ୍ସ ମାଗିନେବି। ଅନ୍ତତଃ ଆସନ୍ତାକାଲି ପାଇଁ ଚାଉଳ ଚିନ୍ତା ତ ରହିବନି। ଆଉ ସେଥିରେ ମୁଁ ଟିଫିନ୍ ଆଉ ଭାତ ଆଳୁ ନେଇ ଆସିବି। ଏ ଥାଏ ସ୍ୱପ୍ନ। ସେଇ ସ୍ୱପ୍ନକୁ ଏକ କରି କଳା ଚିକ୍ ଚିକ୍ ପିଚୁ ରାସ୍ତା ଉପରେ ଆଗେଇ ଚାଲୁଥାଏ ସେଇ 3 ସନ୍ତାନର ଜନନୀ। ଆଉ ସେ କାଗଜ କାରଖାନା ପାଖରେ ପହଞ୍ଚିଯାଏ। ଦେଖେ ଗୋଟିଏ 2 ଚକିଆ ଗାଡ଼ି ଆଗରେ ତା ପାଖରେ ବସିଛନ୍ତି ଜଣେ ଗାଡ଼ିର ମାଲିକ। ସେ ଗାଡ଼ିର କେବଳ ମାଲିକ ନୁହନ୍ତି, ସେ କାଗଜ ଗଦାର ମାଲିକ ମଧ୍ୟ। ଯଦିଓ ପାଠ ପଢ଼ିନି, ଏତିକି ଚିତ୍ରରେ ସେ ନିଜର ମାନସିକତାରେ ସେ ଚିତ୍ର ଆଙ୍କି ସାରିଲାଣି। ଏ ନିଶ୍ଚୟ ମାଲିକ ହେଇଥିବ। ତେଣୁ ସମସ୍ତ ଦ୍ୱନ୍ଦ୍ୱ ଦୂର କରି ଏକ ବଡ଼ ଦଣ୍ଡବତ ପକାଇ ପାଟିକୁ ଖନି ମାରି ଆସୁଥିବା ଶବ୍ଦରେ ଅତି ବିକଳରେ, ଅତି ନମ୍ରରେ, ଅତି ସରଳରେ ଡାକିଲା, ସାର୍, ସାର୍ ନମସ୍କାର। ହଁ, ତୁମେ କିଏ? ସାର୍, କିଛି କାମ କରିବା ପାଇଁ ଆସିଥିଲି। ଶୁଣିଲି ଆପଣଙ୍କର ଏଠି ପିଲା ଦରକାର ହେଉଛି, ମୋତେ ରଖିଦିଅନ୍ତୁ ନା। ଆଚ୍ଛା, ତୁମ ପରିଚୟ? ମୁଁ ଏଇ ବସ୍ତିରେ ରହୁଛି। ମୋର 3ଟି ପିଲା, ଜଣେ ପଞ୍ଚମ, ଜଣେ ତୃତୀୟ, ଆଉ ଜଣେ ପ୍ରଥମ। ଆଉ ତୁମ ସ୍ୱାମୀ? ନୀରବି ଗଲା। ଏକ ବଡ଼ ଦୁନିଆର ମୁଣ୍ଡ ଉପରେ ଛାତ ଭାଙ୍ଗି ପଡ଼ିଲା ଭଳି ଦୁନିଆଟି ପାଦ ତଳେ ଭାଙ୍ଗି ପଡ଼ୁଛି। ଆରେ ଏ କ'ଣ ଚୁପ୍ ରହୁଛ? କିଛି ତ କୁହ। ତୁମ ସ୍ୱାମୀ? ସାର୍, 3ଟି ପିଲା ଜନ୍ମ ହେଲା ପରେ ସେ ମୋତେ ଛାଡ଼ି ଆଉ ମୋ ଛୁଆକୁ ଛାଡ଼ି ଗାଁକୁ ପଳେଇଛି। ଆଉ ସେଠି ମଦ ଗଞ୍ଜେଇ ଖାଇ ବୁଲୁଛି। ଆଉ କିଛି କହିପାରିବିନି। ଆଉ କେତେବେଳେ କେତେବେଳେ ଆସୁଛି, ନିଜର ଜୁଲୁମ ଦେଖାଉଛି। ସାର୍, ସେ କଥା ଛାଡ଼ନ୍ତୁ ସାର୍, କାମ ମିଳିବ ସାର୍? ମାଲିକ କହିଲେ, ହଁ ଯେ, ହେଲେ ମୁଁ ଦିନକୁ 8ରୁ 6 ଯାଏ କାମ କରେ। ମୋ ପିଲା କାମ କରନ୍ତି। ଏତିକିରେ ଚଳିବ ତ? ହଁ, ଅଧଘଣ୍ଟାରୁ ଅଧିକ ଖାଇବା ଛୁଟି ଦେଇପାରିବିନି। ଆଉ ମାସକୁ ଦରମା 600 ଟଙ୍କା। ଦେଖ ଯଦି ତୁମକୁ ପୋଷଉଛି। ହଁ ଆଜ୍ଞା, ଚଳିବ। ହଉ ଯା, କାଲି 7:50ରେ ପହଞ୍ଚିଯିବୁ, ନହେଲେ ଗେଟ୍ ବନ୍ଦ ହେଇଯିବ। ଠିକ୍ ଅଛି ଆଜ୍ଞା। ହେଲେ ସେପଟ ଗେଟ୍ରୁ ଯାହା ଭାବିଥିଲା ତାହା ସ୍ୱପ୍ନ ଥାଏ, ସେ ସ୍ୱପ୍ନକୁ ପ୍ରକାଶ କରିବାକୁ ପାଟି ଚାପି, ଜିଭକୁ ଚାପି ଧରି ଅତି ନୀରବରେ, ଅତି ସରଳରେ, ସାର୍ ମୋତେ 10 ଟଙ୍କା କି 20 ଟଙ୍କା ଦେଇଥିବେ କି? ମୋର ଦରମାରୁ କାଟିଦେବେ। ଆଜି ଚାଉଳ ନେଲେ ମୋ ପିଲା ଖାଇବେ, ଆଉ ମୁଁ ବି ଖାଇବି। ହଉ, କଥା ଦେଇ କାଲି ଆସିବୁ ତ? ହଁ ସାର୍, ନିଶ୍ଚୟ ଆସିବି। ମୋର ବାପା ଏକେ ଆଉ ମୋର କଥା ଏକେ। ପାଠ ସିନା ପଢ଼ିନି, ଜାନ୍ ଯାଉ ମାନ ଥାଉ। ମୁଁ ଆଜ୍ଞା ମୋ ବାପା ସେତିକି ଶିଖେଇ ଦେଇଛି। ପଚାରିଦେବେ, ମୁଁ କେଉଁଠି କାହାକୁ ମିଛ କହିନି। ମୋର ଛୁଆ 3 3ଟା, ମିଛ କାହିଁକି କହିବି? ତାଙ୍କ ଉପରେ ଖରାପ ପ୍ରଭାବ ପଡ଼ିବନି? ଠିକ୍ ଅଛି, ଏଇ ନେ। ପଇସାଟି ହାତରେ ଧରିଲା ପରେ ଓଃ, ମନେ ପଡ଼ିଯାଏ କାଳିଆ ସାଆନ୍ତ। କି ଠାକୁରରେ ତୁ, ସତରେ ତୁ ଦୁଃଖୀଙ୍କ ଦୁଃଖ ଏଇଭଳି ବୁଝୁନା? ତୋତେ କୋଟି ଦଣ୍ଡବତ ରେ ଜଗନ୍ନାଥ, ରେ କାଳିଆ ସାଆନ୍ତ। ହାତରେ 20 ଟଙ୍କା ଧରି ଭାରି ମନ ଖୁସିରେ 3 କେଜି ଚାଉଳ, ଯାହାକି 12 ଟଙ୍କା ପଡ଼ିଲା, ଓ ପିଲାଙ୍କ ପାଇଁ 1 ଟଙ୍କାର ଚକୋଲେଟ୍ ନେଇ ଆଉ 5 ଟଙ୍କା ବଞ୍ଚାଇ ସେ ଘରକୁ ଫେରିଲେ। ନିଜର ଟିଫିନ୍ ଜରିକୁ ଧୋଇଦେଲେ। ରାତି ସାରା ନିଦ ନାହିଁ। କିପରି ସକାଳ ହେଲେ 8 କିଲୋମିଟର ରାସ୍ତା ପାର ହେଇ 7:50 ସୁଦ୍ଧା ପହଞ୍ଚିବ ଗେଟ୍ ଆଗରେ। ପିଲାମାନେ 10ଟାରେ ସ୍କୁଲ ଯିବେ। ସେ ଚିନ୍ତାରେ ନିଦ ଆସୁନଥାଏ ସେ ମାଟିକୁ। ରାତି 3ଟାରୁ ଉଠି ରୋଷେଇ କରି ସେ ଅସହାୟ ଜନନୀ ଆଗେଇ ଚାଲିଲା କାଗଜ ଗୋଟେଇବା ପାଇଁ। ଆଉ ତାପରେ ପରେ କହିବି।